ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ କବିତା ମ୍ୟାଡ଼ାମ ମୁଗ ଚପ୍ ବନାଉଛନ୍ତି, ଦେଖନ୍ତୁ। ମୁଗକୁ ମୁଗ ସିଝେଇକି ସିଝେଇ ଦେଇଛି। ଗୋଲ ଗୋଲ କରି ତାକୁ ମୁଗ ସାଇଜ ଚପ୍। କରି ରଖିଛନ୍ତି। ଆଉ ବେସନକୁ ପାଣି କରିକି ରଖିଛନ୍ତି ଏଇଭଳି। ଆଉ ଆଜି ଆଉ କବିତା, ରୋଷେଇ କ'ଣ ଆଜି ହେଇଛି? ସକାଳୁ କ'ଣ ରୋଷେଇ କରିଛ? କଲରା ରୋଷେଇ ଭଜା। ଆଉ ଡାଲି। ଡାଲି, କଲରା ଭଜା, ଡାଲି। ଡାଲି। ସେ ସବୁ ସରିଯାଇଛି। ସରିଯାଇଛି। ତାପରେ ଏଇଟା ଏଇଟା ଏକ୍ସଟ୍ରା ଆଇଟମ୍ ଚାଲିଛି। ଏଇଟା ଆଇଟମ୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଆପଣମାନେ କରିକି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ହେବ। ଏଇଟା କେରଳରେ କେରଳରେ ବି ଗୋଟିଏ ଚପ୍ ଚପ୍ ଭଳି ଯାଉଛି, ୟାର ବି ଡିମାଣ୍ଡ ବହୁତ। ଆଉ ମୋ ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହୋଇଗଲାଣି ଏବେ। I D card ଆଉ ଆଉ ଷ୍ଟିକର ମାରିବି। ହଁ, ଷ୍ଟିକର ହୋଇଛି। ଆଉ ଏବେ ବସ୍ ଆସିବ 5 ମିନିଟ୍ ଭିତରେ। ରେଡ଼ି ହୋଇଗଲାଣି, ଏବେ ଯିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଗ ଚପ୍ ଗୋଲ ଗୋଲ ରଖି ବେସନରେ କେମିତି ଛଣା ଯାଉଅଛି। କେରଳରେ ଏଇ ମୁଗ ଚପ୍ ଗୋଟା 10 ଟଙ୍କା। ମୁଗ ଚପ୍ ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ। ଦେଖନ୍ତୁ ମୁଗ ଚପ୍ କେମିତି କେଉଁ ଷ୍ଟାଇଲରେ ହେଇଛି। ଏଇଭଳି ଆପଣମାନେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆସିବ। ଆଉ ଦେଖନ୍ତୁ ମୁଗ ଚପ୍। ତ ବସ୍ ଆସିବ। ମାମା। ହଁ। ମୋ ସ୍କୁଲକୁ ଟିଫିନରେ ମୁଗ ଚପ ଦିଅ। ମୁଗ ଚପ୍ ନବ? ସାଙ୍ଗମାନଙ୍କୁ ଦେବି, ସେମାନେ କୁହନ୍ତି। ଆଉ ନଉନୁ। ଭଲ ଭଲ ବାଛି ଦେଇଛି। ହଁ ନେ। ହଁ, ଭଲ ଭଲ ବାସିକି କ'ଣ ଆଉ ଭଲ, ସବୁ ତ ଭଲ। ଭଲ। ଆଉ ନଉନୁ ଆଉ। ଆଉ ଗୋଟେ ନେଇଯା, ପୁଣି କିଏ ମାଗିବ, କ'ଣ କରିବ? ମୋ ସାଙ୍ଗମାନେ ବେଶୀ ଖାଆନ୍ତି। କେରଳରେ ମୁଗ ଚପ୍ ବେଶୀ ପସନ୍ଦ ଛୁଆମାନେ। କେରଳରେ ମୁଗ ଚପ ବହୁତ ପସନ୍ଦ ଛୁଆମାନେ। ତାଙ୍କ କେରଳରେ ଖାଇବାକୁ ବହୁତ ପସନ୍ଦ କରନ୍ତି। ମୋ ସାଙ୍ଗମାନେ ଗୋଟେ ନେବେ, ସବୁ ବାଟି ବାଟି ଖାଇବେ। ସବୁ ବାଟି ବାଟି ଆଉ ଖାଇବେ। ଗୋଟେ କାହିଁକି, ଆଉ ଗୋଟେ ନେଇଯା, କହିବୁ ମୋ ମାମା କରିଛି। ଆଉ ବି ନବୁ, କହିବୁ ମୋ ମାମା କହିବୁ ମାମା କରିଦେଲେ। ମୁଁ ବନେଇଛି। ଖାଲି ଗୋଟେ ଖାଇବି, ବାକି ମୁଁ ଖାଲି ଗୋଟେ ଖାଇବି, ବାକି ଦିଟା ସାଙ୍ଗମାନଙ୍କୁ ଦେବି। ଦୁଇଟାର ସାଙ୍ଗମାନେ ହେଇଯିବ ନା ସମସ୍ତେ? ହଁ। ଆଉ ଗୋଟେ ନେଇଯା। ଆଉ ନେ। ହେଇଯିବ। ନେଇଯା। ଏତିକି ନେଇଯା। କାଫି। ଏତିକି ତାଙ୍କ କାଫି। ପାଇଁ। ତାଙ୍କ ପାଇଁ କାଫି। ହଁ। ହଉ। ଓହୋ, ନାଇଁ, ଆଉ ନେ। ଶୁଣୁ, ଆଉ ଦିଟା ନେ, ଆଉ ଦବୁ ତାଙ୍କୁ, ସିଏ ଖାଇବେ, କହିବୁ ନା ନା ମାମା କରିଛି। ଟିଫିନ୍ ଖୋଲିକି ପୁରେଇ ଦେଲୁ। ହଉ ସାଙ୍ଗମାନେ, ମୁଗ ଚପ୍ କେମିତି ହେଇଛି? ଆମର ଏଇଟା କେରଳରେ ପସନ୍ଦ। ପସନ୍ଦ ହେଲେ ଆଉ ମୋତେ କମେଣ୍ଟ କରନ୍ତୁ। ଟେଷ୍ଟି। ହଉ।